ଆଜି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ରାଇଗଡ଼ ବ୍ଲକ ଜଲାଙ୍ଗ ପଞ୍ଚାୟତର କଡ଼ମତାଲ ଗ୍ରାମରେ କିଛି ବିଜେଡିର କର୍ମୀମାନେ ହଜାର ହଜାର ଟଙ୍କା ଧରି ଅନ୍ଧାରୀ ବିଜେ କରୁଥିବା ସମୟରେ ଗ୍ରାମବାସୀମାନେ ସେମାନଙ୍କୁ ଧରିଥିଲେ। ଆଉ ରାତି ତମାମ ଦୁଇଜଣ ବିଜେଡି କର୍ମୀଙ୍କୁ ଗାଁ ଲୋକମାନେ ଅଟକ ରଖିବା ପରେ ରାଇଗଡ଼ ତହସିଲଦାର ଓ ପୁଲିସ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଟଙ୍କା ଏବଂ କିଛି ସିଲ୍କୁ ଜବତ କରିଛନ୍ତି। ସେପଟେ ଅଟକ ଥିବା ବ୍ୟକ୍ତି କହିଛନ୍ତି ଯେ ବିଜେଡିର ବରିଷ୍ଠ ନେତାମାନେ ସେମାନଙ୍କୁ ଟଙ୍କା ଦେଇ ପଠାଇଥିଲେ, ତେବେ ସେମାନେ କିଛି ଟଙ୍କା ଓ ସିଲ୍ ଧରିଥିବାରୁ ଏହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ।